ପ୍ରଚଣ୍ଡ ରୌଦ୍ରତାପ, ଗରମ ସାଙ୍ଗକୁ ଗୁଳୁଗୁଳି। ପାଣିର ଆବଶ୍ୟକତା ଅଧିକ ରହିଛି ଏବେ, ହେଲେ ଜଳ ପାଇଁ କଲବଲ ଉପାନ୍ତବାସୀ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ସୌଭାଗ୍ୟପଡ଼ା ଗାଁ, 30ରୁ ଉର୍ଦ୍ଧ ପରିବାର ରହୁଛନ୍ତି ଏଠି। ସରକାର ମେଣ୍ଟାଇ ପାରୁନାହାନ୍ତି ଏମାନଙ୍କ ଶୋଷ। ନଳକୂପଟିଏ ନଥିବାରୁ ପାଣି ପାଇଁ ଯାହା ଏମାନେ ବିକଳ କହିହେବ ନାହିଁ, ଫଳରେ ବର୍ଷ ତମାମ ନଦୀ ପାଣି ହିଁ ଭରସା। ଏଇ ପାଣିରେ ଗାଧୁଆ, ଏଇ ପାଣିରେ ପିଇବା, ରୋଷେଇ ସବୁ କାମ। ଭିଡିଓରେ ଦେଖୁଥିବା ଏ ପାଣି କ'ଣ ସ୍ୱାସ୍ଥ୍ୟକର, ହେଲେ ଏଇ ପାଣି ଏମାନଙ୍କ ପାଇଁ ଜୀବନ ସାଜିଛି। ପାଣି ସମସ୍ୟା ତ ବହୁତ ଅଛି ଆଜ୍ଞା, ନଈ ନାଲର ପାଣି ଖୋଉଛୁ, ସରପଞ୍ଚ କି ବି ଜଣାଲୁ ନା ଆଜ୍ଞା, ସେମାନେ ଆମର ଗୁହାରି ନେଇ ଶୁଣିବା ଖୋଉଛୁ। ଆରେ ନଦୀ ଗଣ୍ଠି ଗଲେ ଆର୍ କାଣା କରମୁ ଯେ ପ୍ରଭୁ ଜାନବା। ଆରେ ଦାବି ଗୋଟେ ନଲଚୁଆଁ ଲାଗି ଆର ଦାବି ଅଛି ନା ଆଜ୍ଞା, ନଲଚୁଆଁ ଗୋଟେ ଯେନ୍ତା କରିକି କରିଦିଅନ୍ ବୋଲିକରି ଆପଣମାନଙ୍କୁ ଜୁହାରି କରୁଛୁ। ଆରେ ପଡ଼ା ନେ ଆମେ ନଦୀର ପାଣି ଖୋଉଛୁ ଆଜ୍ଞା, ନଦୀର ପାଣି ଖୋଉଛୁ, ନଦୀର ପାଣି ଗାଧୁଛୁ। ଇ ଛୁଆ ପୁତାକେ ଧରିକରି ନୁଏତ୍କେ ଆସୁଛୁ, ଅଷାଢ଼ ମାସ ଦିନେ ବୁଏଡ଼ ଆସିଲେ ଆଜ୍ଞା ଇ ଛୁଆ ପୁତାକେ ମଡ଼ି ଦିମୁ ଆର୍ ପେନ୍ ଡୁମୁ ଥିମୁ। ବୁଏଡ଼ ଆସିଲା ବେଲେ ଇ ଛୁଆ ପୁତାକେ ବୁଏଡ଼ ବେଲି ନେଲେ କାର୍ ଯିବା ଆଜ୍ଞା, ଆମର ତ ଯିବା ଆମର ଛୁଆ। ଇ ଛୁଆ ପୁତା ଲାଗି କେତେ ପରିଶ୍ରମ କରି ଯତ୍ନୁଛୁ, ଇ କରୁଛୁ, ଭୋକେ ଶୋଷେ ପୋଷୁଛୁ। ଆମକେ ସରକାର ନଳକୁଆ ଗୋଟେ ତ ଦାତା, ଇ ସରପଞ୍ଚ ମେମର୍ ମନେ ଭୋଟ୍ ହେବା ବେଲେ କେନ୍ତା ଭୋଟ୍ ଦେମୁ ବୋଲିକରି ଏ ମା ନମସ୍କାର ମା ଭୋଟ୍ ଗୋଟେ ଗୋଟେ ଦେବ, ତମ୍କେ ନଳକୁଆ କରିଦେମୁ, ରାସ୍ତା କରିଦେମୁ ବୋଲୁଛନ୍, ଆର୍ ଭୋଟ୍ ଦେଇ ସାରିଲେ ଆଜ୍ଞା ପରାର ପାଟକେ ନିଆ ହେବା। କେବଳ ପାଣି ନୁହେଁ, ରାସ୍ତା ବି ସୌଭାଗ୍ୟପଡ଼ାବାସୀଙ୍କ ପାଇଁ ମୁଖ୍ୟ ସମସ୍ୟା ପାଲଟିଛି। ତେବେ ଗାଁର ସମସ୍ୟା ସମ୍ପର୍କରେ ଗ୍ରାମବାସୀ ଅନେକ ଥର ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି, ହେଲେ କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ସେପଟେ ଧର୍ମଗଡ଼ ବିଧାୟକ କହିଛନ୍ତି ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ। ବର୍ତ୍ତମାନ ଆପଣ ଜାଣିଛନ୍ତି ପ୍ରାୟ 200 କୋଟି ପାଖାପାଖି ଦେଇକି ବ୍ଲକରେ ପାନୀୟ ଜଳ ଯୋଗାଣ ପାଇଁ ହାତୀ ନଦୀରୁ ବ୍ୟବସ୍ଥା ଚାଲିଛି, ସେୟା ହେଲେ ହିଁ ପାଣିର ସୁବ୍ୟବସ୍ଥା ହୋଇପାରିବ। କାରଣ ବିଭିନ୍ନ ଗାଁମାନଙ୍କରେ ସମସ୍ୟା ରହୁଛି, ପାନୀୟ ଜଳ ଭୂତଳରେ ମଧ୍ୟ ଅସୁବିଧା ରହୁଛି, ଏମିତି ବିଭିନ୍ନ ସମସ୍ୟା ରହୁଛି। ତେଣୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଲି, ମୁଖ୍ୟମନ୍ତ୍ରୀ ମଧ୍ୟ ତାକୁ ଅର୍ଥ ଅନୁଦାନ ପ୍ରଦାନ କରିଛନ୍ତି, ଶୀଘ୍ର ଯଦି ସେ ପ୍ରକଳ୍ପ କାମ ହୁଏ ନିଶ୍ଚିତ ଭାବରେ ସଫଳ ହୁଏ। ଦେଶ ସ୍ୱାଧୀନ ହେବାର ଦୀର୍ଘ ବର୍ଷ ବିତିଲାଣି, ହେଲେ ଲୋକେ ଆଜି ବି ବିକାଶର ଚିହ୍ନବର୍ଣ୍ଣ ଦେଖିପାରିଲେ ନାହିଁ। କେବେ ପହଞ୍ଚିବ ସ୍ୱଚ୍ଛ ପାନୀୟ ଜଳ, କେବେ ଗାଁକୁ ହେବ ଭଲ ରାସ୍ତା ଖଣ୍ଡିଏ, ସେହି ଅପେକ୍ଷାରେ ସୌଭାଗ୍ୟପଡ଼ାବାସୀ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ଚନ୍ଦ୍ରଧ୍ୱଜ ଲହଜଲଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।